ନା ଏଇଟା କୋଉ ମିନି ବ୍ଲଗ୍, ନା କୁକିଂ ବ୍ଲଗ୍, ନା ଟ୍ରାଭେଲ ବ୍ଲଗ୍। ଆଜି ମୁଁ ଆପଣମାନଙ୍କ ସହିତ ମୋ ମନର କିଛି କଥା ବାଣ୍ଟିବାକୁ ଚାହୁଁଛି। କୁହନ୍ତି, ଯୋଉମାନେ ସୋସିଆଲ ମିଡ଼ିଆରେ କାମ କରନ୍ତି, ସେମାନଙ୍କୁ ଆଉ ଗୋଟେ ଫ୍ୟାମିଲି ମଧ୍ୟ ମିଳିଯାଏ, ଯେମିତିକି ଆପଣମାନେ ମୋ ଫ୍ୟାମିଲି। ସେମିତି ତ ମୁଁ ସୋସିଆଲ ମିଡ଼ିଆରେ ଏତେ ଆଗକୁ ଯାଇନି। ଯେତିକି ବି ମୁଁ ଆଗକୁ ଯାଇଛି, ତା ଭିତରେ ଗୋଟେ ପରିବାର ପାଇପାରିଛି। କିଛି ଦିନ ପାଇଁ ପଣ୍ଡା ବାବୁ ବାହାରକୁ ଯାଇଥିଲେ ଆଉ ସିଏ ବାହାରକୁ ଗଲେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାଏ କି ସେ କେମିତି ଭଲରେ ଥାନ୍ତୁ ଆଉ ତାଙ୍କ ଫେରିବା ବାଟକୁ ମୁଁ ଅପେକ୍ଷା କରିଥାଏ। କିଛି ଲୋକ କୁହନ୍ତି, ତୁ ଏତେ ସ୍ୱାମୀ ସ୍ୱାମୀ କାହିଁକି ହଉଛୁ? ହେବିନି ବା କେମିତି? ବାହାଘର ପରେ ଯଦି ଗୋଟିଏ ଲୋକ କିଏ ମୋତେ ନିଜର ଲାଗନ୍ତି, ସେ ହେଉଛନ୍ତି ସ୍ୱାମୀ। ନହେଲେ ଆଉ ସମସ୍ତେ ହିଁ ପର। ସେଇ ସ୍ୱାମୀ ସହିତ ଆମେ ଯେତେ ବି ଝଗଡ଼ା କରୁନା କାହିଁକି, ସିଏ ଆମକୁ ପୁଣି ଆପଣେଇଥାଏ। କିନ୍ତୁ ଅନ୍ୟମାନଙ୍କ ସହିତ ଟିକେ କଥାବାର୍ତ୍ତା ବି ଏପଟ ସେପଟ ହେଇଗଲେ ଗୋଟେ ମିନିଟ୍ ଲାଗେ ନା ଆମ ସଂସ୍କାର କଥା କହିବାକୁ କି ଗୋଟେ ମିନିଟ୍ ଲାଗେନି ଫୋନରେ ଦୁଇ ପଦ ଗାଳି କରିବାକୁ। ସେଇ ସ୍ୱାମୀ ସହିତ ବାଡ଼ିଆ ପିଟା, ଝଗଡ଼ା ଯେତେ ବି ହଉନା କାହିଁକି, ତାପରେ ବି ସେଇ ଲୋକଟା ହିଁ ବହୁତ ନିଜର ଲାଗେ। ଜାଣିଛନ୍ତି, ଯଦି ମୁଁ ଜୀବନରେ ସବୁଠୁ ବେଶୀ କୋଉ ଜିନିଷକୁ ଡରୁଥାଏ, ସେଇଟା ହେଉଛି ଅନ୍ଧାର ଆଉ ଭୂତ। ଜାଣିଛି ଭୂତ ବୋଲି କିଛି ନାହିଁ, କିନ୍ତୁ ଫିର୍ ବି ମୋତେ ଅନ୍ଧାରକୁ ଦେଖିଲେ ହିଁ ଡର ଲାଗେ। ଆଉ ଏକାନ୍ତ, ମୁଁ ଏକା ଜମା ବି ରହିପାରେନି। ସେଥିପାଇଁ ବାହାଘର ବେଳେ ମୋ ବାପା ମା ବହୁତ ଡରନ୍ତି, ଇଏ ଏକା ରହିବ କେମିତି, ଇଏ ଏକା ରହିପାରିବ ତ? କାହିଁକିନା ମୁଁ ଅନ୍ଧାରକୁ ଦେଖିଲେ ହିଁ ମୋତେ ଡର ଲାଗେ। କିନ୍ତୁ ସମୟକ୍ରମେ ମୁଁ ଏକା ରହିବା ବି ଶିଖିଗଲି ଆଉ ନିଜକୁ ବହୁତ ଷ୍ଟ୍ରଙ୍ଗ ବନେଇଦେଲି। ଧନ୍ୟବାଦ ଦେବି ମୋ ଜୀବନର ସେଇ ସବୁ ଲୋକମାନଙ୍କୁ, ଯୋଉମାନେ ମୋତେ ଶିଖେଇ ଦେଇଛନ୍ତି ଏକା ରହିବା। କାହିଁକି ନା କୁହନ୍ତିନି, ଯୋଉ ଝିଅ ଏକା ରହିଯିବ ଆଉ ଏକା ଖାଇପାରିବ, ସେଇ ଝିଅ ସତରେ ଷ୍ଟ୍ରଙ୍ଗ ହେଇଥିବ। ହେଇପାରେ ମୁଁ ଆଉ କୋଉ କ୍ଷେତ୍ରରେ ଏତେ ଷ୍ଟ୍ରଙ୍ଗ ହେଇପାରିନି। ଆଗକୁ ହେଇଯିବି, ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ସବୁ ଜିନିଷ ହେଇଯିବ। କିନ୍ତୁ ତାପରେ ବି ମୁଁ କହିବି, ମୁଁ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି।